ଆଜି ଆମେ ଭୋୟେଜର 1 ବିଷୟରେ ଚର୍ଚ୍ଚା କରିବା। ଭୋୟେଜର 1 ଆଜି ବ୍ରହ୍ମାଣ୍ଡରେ ଏତେ ଦୂର ପହଞ୍ଚି ସାରିଲାଣି, ତାହାକୁ ଆମର ସୂର୍ଯ୍ୟକୁ ଦେଖିବାକୁ ଗଲେ ଆକାଶରେ କେଉଁ ଗୋଟେ ଚମକିଲା ତାରା ଭଳି ଦିଶିବ। ଭୋୟେଜର 1ର ଯାତ୍ରା କେଉଁ ଗ୍ରହ କିମ୍ବା ତାରା ପାଇଁ ନୁହେଁ, କିନ୍ତୁ ତାହାପରେ ବି 40,000 ବର୍ଷ ପରେ 1.6 ପ୍ରକାଶ ବର୍ଷ ଦୂର ଥିବା ତାରାଗୁଡ଼ିକ AC+7938888 ନାମର ତାରାର ପାର୍ଶ୍ୱରୁ ଯାତ୍ରା କରିବ। ହାଏ ଫ୍ରେଣ୍ଡ, ମୁଁ ରିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋ ଟିଭି ଏଣ୍ଟରଟେନମେଣ୍ଟକୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ, ପାର୍ଶ୍ୱରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହି ତାରାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। 4,30,000 କିଲୋମିଟର ପ୍ରତି ଘଣ୍ଟାରେ ଆମର ସୌରମଣ୍ଡଳ ଆଡ଼କୁ ଅଗ୍ରସର କରୁଅଛି। ଭୋୟେଜର 1ର ଗତି ବର୍ତ୍ତମାନ 61,400 କିଲୋମିଟର ପ୍ରତି ଘଣ୍ଟା ଅଛି। ଏହି ଗତିରେ 74,438 ବର୍ଷ ପରେ ସୂର୍ଯ୍ୟର ଅତି ପାର୍ଶ୍ୱରେ ଥିବା ତାରା ପ୍ରକ୍ସିମା ସେଞ୍ଚୁରୀକୁ ମଧ୍ୟ ଅଗ୍ରସର କରିବ। ପ୍ରକାଶର ଗତି ମାନେ 3,00,000 କିଲୋମିଟର ପ୍ରତି ସେକେଣ୍ଡର ଗତି ପାଇବାକୁ ଭୋୟେଜର 1କୁ 17,522 ବର୍ଷ ଲାଗିବ। ଡିପ୍ ସ୍ପେସ୍ ନେଟୱାର୍କରେ ବସିଥିବା ବୈଜ୍ଞାନିକ ଓ ଭୋୟେଜର 1ର ମଧ୍ୟରେ ସମ୍ପର୍କ ରଖିଥିବା କାମରେ ରେଡ଼ିଓ ସିଗ୍ନାଲ ହିଁ କରେ, ଯାହାକି ପ୍ରକାଶର ଗତିରେ ଚାଲେ। ସୌରମଣ୍ଡଳକୁ ଛାଡ଼ିଦେଲେ ଡିପ୍ ସ୍ପେସ୍ରେ ପ୍ରବେଶ କରିଥିବା ଭୋୟେଜର 1 ମାନବ ନିର୍ମାଣର ଏହା ଏକ ସ୍ପେସ୍ ପ୍ରୁଫ୍ ଅଟେ, ଯାହା ପୃଥିବୀରୁ ଦୂରତା 21,000 କିଲୋମିଟର ଦୂର ଯାଇସାରିଲାଣି। ଆପଣମାନେ ଦୂରତା ଅନୁମାନ କରିପାରିବେ। ଭୋୟେଜର 1 ପର୍ଯ୍ୟନ୍ତ ସୂର୍ଯ୍ୟର କିରଣ ପହଞ୍ଚିବା ପାଇଁ 17 ଘଣ୍ଟା ସମୟ ଲାଗେ। ଭୋୟେଜର 1 ପୃଥିବୀରୁ ପ୍ରତିଦିନ 14,73,600 କିଲୋମିଟର ଦ୍ରୁତ ଗତିରେ ଗତି କରେ। ମାନେ ପ୍ରତିଦିନ ଭୋୟେଜର 1 ପୃଥିବୀରୁ ଏତେ ଦୂର ଚାଲିଯାଏ, ଏହା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା 4 ଗୁଣ ଅଟେ। ଆମେ ଆପଣଙ୍କୁ କହିଦେଉଛୁ, ପୃଥିବୀ ଏବଂ ଚନ୍ଦ୍ରମାର ଦୂରତା 3,84,400 କିଲୋମିଟର ଅଟେ। ଯଦି ଆମେ ଭୋୟେଜର 1ର ଗତିରେ ପୁରା ଦୁନିଆ ଚକ୍କର କାଟିବା, ତାହେଲେ ଆମକୁ 40 ମିନିଟ୍ ମାତ୍ର ଲାଗିବ, ଯାହାକି ଭୋୟେଜର 1ର ବ୍ୟାଟେରୀ ସରିବାକୁ ଲାଗିଲାଣି। 2025 ପର୍ଯ୍ୟନ୍ତ କାମ କରିବା ବନ୍ଦ କରିଦେବ। ତାହାପରେ ଭୋୟେଜର 1 ବ୍ରହ୍ମାଣ୍ଡର ଅନନ୍ତ ଗଭୀରରେ ଯାତ୍ରା ଜାରି ରଖିବ, ଯେତେ ପର୍ଯ୍ୟନ୍ତ କୌଣସି ପଦାର୍ଥ ସହ ଘଷି ହୋଇ ନଷ୍ଟ ନ ହୁଏ। ଆପଣମାନଙ୍କୁ ଏଠି ଗୋଟେ କଥା କହି ରଖୁଛୁ, ଭୋୟେଜର 1 ଅଗଷ୍ଟ 2012ରେ ଇଣ୍ଟରଷ୍ଟେଲର ସ୍ପେସ୍ରେ ପ୍ରବେଶ କରିଥିଲା। ମାନେ ତା'ର ଯାତ୍ରାର 35 ବର୍ଷ ପରେ 1990ରେ ଭୋୟେଜର 1 ନିଜର ପ୍ରାଇମେରୀ ମିଶନ ସମ୍ପୂର୍ଣ୍ଣ କରିଥିଲା ଆଉ ସୌରମଣ୍ଡଳର ବାହାରକୁ ଯିବାର ପ୍ରିପେୟାର କରି ନେଇଥିଲା। ଏହି ସମୟରେ ଡକ୍ଟର କାର୍ଲୋସ ସାଗାନଙ୍କ ଅନୁରୋଧରେ ନାସା ଭୋୟେଜର 1ର କ୍ୟାମେରା ପୃଥିବୀ ଆଡ଼କୁ ମୁହାଁଇଲେ ଏବଂ ପୃଥିବୀର ଏକ ଅଦ୍ଭୁତ ଚିତ୍ର ଆସିଲା। ଭୋୟେଜର 1 ପୃଥିବୀର 6 ଆରବ ଦୂରତ୍ୱରେ ଥିଲା। ଏହାର ରେକର୍ଡ ଦୂରରୁ ଅନ୍ତରୀକ୍ଷର କଳା ମହାସାଗର ପୃଥିବୀ ଗୋଟିଏ ଚମକିଲା ସବୁଜ ବିନ୍ଦୁ ଭଳି ଦିଶୁଥିଲା। 6 ଆରବ ଦୂରରୁ ନିଆଯାଇଥିବା ପୃଥିବୀର ପ୍ରଥମ ଚିତ୍ର। ଏହି ଫଟୋରେ ଦିଶୁଥିବା ନୀଳ ବିନ୍ଦୁକୁ ଦେଖନ୍ତୁ। ଏହି ସେଇଟି ଅଛି ଯେଉଁଠି ଆମର ଘର ଅଛି, ପରିବାର ଅଛନ୍ତି, ବନ୍ଧୁ ବାନ୍ଧବ ସମସ୍ତେ ଯାହାକୁ ଆପଣ ଭଲ ପାଆନ୍ତି, ପ୍ରେମିକ ପ୍ରେମିକା, ସମସ୍ତ ମାନବ ଯାହା ଆମେ ଜାଣିଛୁ, ସମସ୍ତେ ଏହି ନୀଳବିନ୍ଦୁ ମଧ୍ୟରେ ଅବସ୍ଥାନ କରିଅଛନ୍ତି। ଆମର ସମସ୍ତ ଖୁସି ଦୁଃଖ ବିଶ୍ୱାସ ଥିବା ସମସ୍ତ ଧର୍ମ, ସମସ୍ତ ଶିକାରୀ ଏବଂ ଶିକାର, ପ୍ରତ୍ୟେକ ନାୟକ ଖଳନାୟକ, ଆମକୁ ଭଲ ପାଉଥିବା ମା ବାପା ଭାଇ ଭଉଣୀ, ସାଧୁ ପାପୀ ସମସ୍ତେ ସୂର୍ଯ୍ୟର ପ୍ରଖର କିରଣରେ ଭାସୁଥିବା ଧୂଳିର ଅଣୁ ଭଳି ଦିଶୁଥିବା ନୀଳବିନ୍ଦୁ ମଧ୍ୟରେ ବଞ୍ଚିଛନ୍ତି।